ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଓଡ଼ିଆ ବ୍ୟାକରଣର ସର୍ବନାମ ଏମ୍ସିକ୍ୟୁ ଆଜି ଆମେ ଡିସ୍କସନ୍ କରିବା। ଆଉ ଫାଷ୍ଟ କ୍ୱେଶ୍ଚିନ୍ ରହୁଛି ଏହାର, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ କ'ଣ କୁହନ୍ତି? ଆନ୍ସର୍ ହେଉଛି ସର୍ବନାମ। ତ ସର୍ବନାମ ହେଉଛି ଏମିତି ଗୋଟେ ପଦ, ଯେଉଁଟାକି ଗୋଟିଏ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ ନମ୍ବର 2, ସର୍ବନାମ ପଦ ବାକ୍ୟରେ କେଉଁ ଦୋଷ ଦୂର କରିଥାଏ? ବାକ୍ୟର କେଉଁ ଦୋଷଟାକୁ ସର୍ବନାମ ଦୂର କରିଥାଏ? ଆନ୍ସର୍ ହେଉଛି ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ। ମାନେ ଗୋଟେ ଶବ୍ଦ, ମନେକର ରାମ ଗୋଟିଏ ଭଲ ପିଲା, ରାମ କଟକରେ ରହେ, ରାମ ର ଦୁଇଟି ଗୋଡ଼, ରାମର ଦୁଇଟି ହାତ, ଏଇଭଳିଆ ବାରମ୍ବାର ରାମ ଶବ୍ଦଟା ୟୁଜ୍ କରିବା ଦ୍ୱାରା ଶ୍ରୁତିକଟୁ, ମାନେ ଶୁଣିବାକୁ ଭଲ ଲାଗିନଥାଏ। ତ ରାମ ବଦଳରେ ସେଟା ବ୍ୟବହାର କରାଯାଏ। ତ ପୁନରୁକ୍ତି ବି ହେଉଛି। ସବୁ କ୍ଷେତ୍ରରେ ରାମ ରାମ କି ଶ୍ୟାମ, ହରି, ଏଇଭଳିଆ ବାରମ୍ବାର ବ୍ୟବହାର ନ କରି ଆମେ ତାର ଶ୍ରୁତିକଟୁ ବା ପୁନରୁକ୍ତିକୁ ଦୂର କରିବା ପାଇଁ ସର୍ବନାମ ପଦ ବ୍ୟବହାର କରନ୍ତି। ସାଧାରଣତଃ ସର୍ବନାମ ପଦ କେଉଁ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ? ସର୍ବନାମ ପଦଟା ସାଧାରଣତଃ କେଉଁ ପଦ ପରିବର୍ତ୍ତେ ବ୍ୟବହାର ହୁଏ? ଏଇଟା ଆନ୍ସର ହେଉଛି ବିଶେଷ୍ୟ ପଦ। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠାରେ ସେ ପଦଟି କେଉଁ ପଦ ପରିବର୍ତ୍ତେ ବ୍ୟବହାର ହୋଇଛି? ତ ଏଇଟା ଈଶ୍ୱରଙ୍କ ପରିବର୍ତ୍ତେ ବ୍ୟବହାର ହୋଇଛି। ଆଉ ଈଶ୍ୱର କ'ଣ? ବିଶେଷ୍ୟ ପରିବର୍ତ୍ତେ। ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହଁ। ତ ପୁତ୍ର କେଉଁ ପରି ନୁହଁ? ପିତା ଚତୁର ମାନେ କ'ଣ? ପିତା ଏଇ ଏଇ ଜିନିଷଟା ପିତା କ୍ୱାଲିଫାଏ କରୁଛି, କିନ୍ତୁ ପୁତ୍ର ସେପରି ନୁହଁ। ସେପରି ମାନେ ଚତୁର ନୁହଁ। ତ ଚତୁରଟା ଗୋଟେ ଆଡଜେକ୍ଟିଭ, ମାନେ ତାକୁ ବିଶେଷଣ ବୋଲି କୁହାଯାଏ। ତ 5 ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। 7 ନମ୍ବର, ଓଡ଼ିଆ ବ୍ୟାକରଣରେ ପୁରୁଷବାଚକ ସର୍ବନାମଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ହେଉଛି ତିନି ଭାଗରେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ମୁଁ ଏବଂ ଆମ୍ଭେ, ଦ୍ୱିତୀୟ ପୁରୁଷରେ ତୁ ଏବଂ ତୁମ୍ଭେ ବା ତୁମ୍ଭେମାନେ, ତୃତୀୟ ପୁରୁଷରେ ସେ, ସେମାନେ। 8 ନମ୍ବର କ୍ୱେଶ୍ଚିନ୍, ମୁଁ ଏବଂ ଆମ୍ଭେମାନେ କେଉଁ ପୁରୁଷ? ବର୍ତ୍ତମାନ ଜଷ୍ଟ ଏଇଟା କହିଲେ, ଏଇଟା ହେଉଛି ପ୍ରଥମ ପୁରୁଷରେ। 9 ନମ୍ବର, ତୁ, ତୁମ୍ଭେ, ଆପଣ ଏଗୁଡ଼ିକ କେଉଁ ପୁରୁଷରେ ଅନ୍ତର୍ଭୁକ୍ତ? ତୁ, ତୁମ୍ଭେ, ଆପଣ ଦ୍ୱିତୀୟ ପୁରୁଷ। ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସର୍ବନାମ ପଦଗୁଡ଼ିକୁ କ'ଣ କୁହାଯାଏ? ପ୍ରଶ୍ନ, ଯେଉଁ ସର୍ବନାମରେ ପ୍ରଶ୍ନ ପଚରାଯାଏ, ଏଇଟା ହେଉଛି କ'ଣ ନା ପ୍ରଶ୍ନବାଚକ ସର୍ବନାମ। ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚିନ୍, ଯେଉଁଟା ୱାର୍ଡ ଇଂଲିଶରେ ଆମେ କହୁଛେ ସେଇଟା। ତୁମେ କିଏ? ଏଠାରେ କିଏଟା ହବ କ'ଣ? ପ୍ରଶ୍ନବାଚକ ସର୍ବନାମ। ତ ଆନ୍ସର ହେଇଯିବ ଖ। 12 ନମ୍ବର କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନିର୍ଦ୍ଦେଶାତ୍ମକ ସର୍ବନାମ। 13 ନମ୍ବର କ୍ୱେଶ୍ଚିନ୍, ଏହି ଗ୍ରାମରେ ମୋର ଜନ୍ମ। ଏହି ଗ୍ରାମ ମାନେ ଗୋଟେ ଜିନିଷକୁ ପିନ୍ ପଏଣ୍ଟେଡ୍ କରିକି କୁହାଯାଉଛି, ପୁରା ଗୋଟେ ପର୍ଟିକୁଲାର ଜିନିଷକୁ। ଏହି ଗ୍ରାମ ମାନେ ଗୋଟେ ଜିନିଷ ଉପରେ ପୁରା ଜୋର ଦିଆ ହେଇକି କୁହାଯାଉଛି। ତ ଏଇଟା କ'ଣ ନା ନିର୍ଦ୍ଦେଶାତ୍ମକ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥିବା ବା ସମ୍ବନ୍ଧ ସ୍ଥାପନ କରୁଥିବା ସର୍ବନାମ ପଦ ସମୂହକୁ କ'ଣ ବୋଲି କୁହାଯାଏ? ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥିବା ଆଉ ସମ୍ବନ୍ଧ ସ୍ଥାପନ କରୁଥିବା ଦୁଇଟା ପଦ ମଧ୍ୟରେ, ତାକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। 15 ନମ୍ବର କ୍ୱେଶ୍ଚିନ୍, ଯେପରି କର୍ମ ସେପରି ଫଳ। ଏହି ବାକ୍ୟରେ ଥିବା ସର୍ବନାମ ଯୋଡ଼ିକ କେଉଁ ଶ୍ରେଣୀର? ଯେପରି, ସେପରି, ତ ଦୁଇଟାଙ୍କ କ'ଣ ପରସ୍ପରକୁ ଅପେକ୍ଷା କରିକି ରହିଲା ଭଳିଆ ରହିଛନ୍ତି। ଯେପରି, ସେପରି, ଯେମିତି କର୍ମ ସେମିତି ଫଳ, ଯେମିତି ସେମିତି। ତ ଏଇଟା ଆପେକ୍ଷିକ ସର୍ବନାମ ହବ। ଅପେକ୍ଷା କରିକି ରହିଛନ୍ତି ବା ସମ୍ବନ୍ଧ ଦୁଇ ଜଣଙ୍କ ଭିତରେ ଅଛି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ଉଭୟଟା କୋଉ ଭଳିଆ? ଉଭୟଟା ହେଉଛି ଏଇଟା କ'ଣ ନା ରାକେଶ ଆଉ ଦିନେଶ ଦୁଇଟାଙ୍କ ହେଉଛନ୍ତି ବିଶେଷ୍ୟ। ତ ଉଭୟ ପଦଟା ବିଶେଷ୍ୟ ପଦକୁ ନିର୍ଣ୍ଣାୟକ କରୁଥିବା ବା ନିର୍ଣ୍ଣୟ କରୁଥିବାରୁ ଏଇଟାକୁ କୁହାଯାଏ ନିର୍ଣ୍ଣାୟକ ସର୍ବନାମ। ତ ରାକେଶ ଓ ଦିନେଶ ଦୁଇ ସାଙ୍ଗ ଥିଲେ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ଉଭୟଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ହେଉଛି, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ ପ୍ରଭୃତି ପଦକୁ କ'ଣ ବୋଲି କୁହାଯାଏ? ଏଇଟା ନିଜ ମାନେ ଯେଉଁଟା ଆପଣା ମହତ ଆପେ ରଖି ଯେମିତି, ଏଇ ଟାଇପ୍ର କୁହନ୍ତି ଆପେ। ତ ଏଇଟା ହେଉଛି କ'ଣ? ଆତ୍ମବାଚକ ସର୍ବନାମ। ତାପରେ 18 ନମ୍ବର, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ନେକ୍ସଟ 19 ନମ୍ବର, ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର କେଉଁ ପଦ ବିଭକ୍ତିଯୁକ୍ତ ହେଲେ ଆକୃତି ବଦଳିଥାଏ? ଆନ୍ସର ହେଉଛି ସର୍ବନାମ। ତ ସର୍ବନାମ ଯଦି ଆକୃତିଯୁକ୍ତ ହେବ ତାହେଲେ ତାର, ସରି, ଯଦି ବିଭକ୍ତିଯୁକ୍ତ ହେବ ତାହେଲେ ତାର ଆକୃତି ବଦଳିଥାଏ। ମୁଁ ସର୍ବନାମ ପଦଟି ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଲେ କେଉଁ ରୂପ ନିଏ? ଆନ୍ସର ହେଉଛି ମୁଁଟା ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଲେ କ'ଣ ହେବ ନା ମୋତେ। ଏଇଟା ହେବ ମୋତେ। ତ ଏଇଟା ଥିଲା ସର୍ବନାମର ଡିଟେଲିଂ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯଦି ସେସନ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you very much. Jay Hind, Jay Bharat.